ଆପଣ କରୋନା ପଜିଟିଭ୍ କି ତେବେ ବିଚଳିତ ହୁଅନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ଅଳ୍ପ ଲକ୍ଷଣ ଅଛି ତେବେ ଘରେ ରହି ନିଜର ଚିକିତ୍ସା କରାନ୍ତୁ। କିନ୍ତୁ ତା ପୂର୍ବରୁ ଏହି ଚାରୋଟି ଦିଗ ଉପରେ ଧ୍ୟାନ ଦିଅନ୍ତୁ। ଆପଣ ସଂକ୍ରମିତ ଥିଲେ ପ୍ରଥମେ ନିଜକୁ ଗୋଟିଏ ଘର ଭିତରେ ବନ୍ଦ କରନ୍ତୁ। ପର୍ସନାଲ ବାଥରୁମ୍ ବ୍ୟବହାର କରିବା ସହିତ ବ୍ୟବହୃତ ଜିନିଷକୁ ଅଲଗା ରଖନ୍ତୁ। ଯଦି ଆପଣଙ୍କୁ ଅଳ୍ପ ଜ୍ୱର ଅଛି ତେବେ ଆପଣ ପାରାସିଟାମଲ୍ ଟାବ୍ଲେଟ୍ ବ୍ୟବହାର କରିପାରିବେ। ଦିନକୁ 10ରୁ 15 ଥର ଜ୍ୱର ମାପିବା ସହିତ ଅକ୍ସିଜେନ୍ ସ୍ତର ମଧ୍ୟ ବାରମ୍ବାର ଚେକ୍ କରନ୍ତୁ। ଅକ୍ସିଜେନ୍ ସ୍ତର 94 ତଳକୁ ଖସିବା ମାତ୍ରେ ତୁରନ୍ତ ହସ୍ପିଟାଲରେ ଆଡମିସନ୍ ହୁଅନ୍ତୁ। ଦିନକୁ ଅତି କମ୍ରେ 10 ଗ୍ଲାସ୍ ପାଣି ପିଅନ୍ତୁ। ତରଳ ପଦାର୍ଥର ବହୁଳ ବ୍ୟବହାର କରିବା ସହିତ ଲେମ୍ବୁ ପାଣି ମଧ୍ୟ ବ୍ୟବହାର କରନ୍ତୁ। ସଂକ୍ରମଣ ଅଧିକ ଥିଲେ ଡାକ୍ତରଙ୍କ ସହିତ ଅନ୍ଲାଇନ୍‌ରେ ସମ୍ପର୍କ କରନ୍ତୁ। ଅକ୍ସିଜେନ୍ ସ୍ତର 94 ତଳକୁ ଖସିଲେ ଅକ୍ସିଜେନ୍ ସିଲିଣ୍ଡର ପାଇଁ ସରକାରୀ ଏଜେନ୍ସିର ସାହାଯ୍ୟ ନିଅନ୍ତୁ। ଅକ୍ସିଜେନ୍ ସ୍ତର ଖସିବା ମାତ୍ରେ ନିକଟସ୍ଥ ଡାକ୍ତରଖାନାରେ ଆଡମିଟ୍ ହୁଅନ୍ତୁ। ତେବେ ଆପଣଙ୍କୁ ସଂକ୍ରମଣ ଅଧିକ ଥିଲେ କ'ଣ କରିବା ଉଚିତ ନୁହେଁ? ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ନିଅନ୍ତୁ ନାହିଁ। ବିନା ପରାମର୍ଶରେ ଷ୍ଟେରଏଡ୍ କିମ୍ବା ରିମେଡିସିଭରର ବ୍ୟବହାର କରନ୍ତୁ ନାହିଁ। ଔଷଧ ସେବନ ପାଇଁ ଗୁଗୁଲ୍ ସର୍ଚ୍ଚ କରନ୍ତୁ ନାହିଁ। ଲକ୍ଷଣ ଅଧିକ ଥିଲେ ଘରେ ରହି ଚିକିତ୍ସା କରାନ୍ତୁ ନାହିଁ। ଯେତେବେଳେ ଅକ୍ସିଜେନ୍ ସ୍ତର ତୁରନ୍ତ କମିବାକୁ ଲାଗିବ ଏବଂ ଜ୍ୱର 4ରୁ 5 ଦିନ ଯାଏଁ ନ କମିଲେ ତୁରନ୍ତ ହସ୍ପିଟାଲରେ ଆଡମିଟ୍ ହୁଅନ୍ତୁ। ଏହା ସହିତ ଛାତିରେ ଯନ୍ତ୍ରଣା ସହିତ ଡାଇରିଆ ଲକ୍ଷଣ ଦେଖାଗଲେ ନିକଟସ୍ଥ ଡାକ୍ତରଖାନାରେ ସମ୍ପର୍କ କରନ୍ତୁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍। ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।